ଓମ୍ ଶାନ୍ତି। ସର୍ବଶକ୍ତିମାନ ବିଶ୍ୱ କଲ୍ୟାଣକାରୀ ପରମାତ୍ମା ପିତାଙ୍କର ସଚ୍ଚା ସଚ୍ଚା ଆତ୍ମିକ ସମାଜ ସେବକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ବାସ୍ତବରେ ସମାଜ ବର୍ତ୍ତମାନ ଦୁଃଖୀ, ଅଶାନ୍ତ ହୋଇଯାଇଛି। ସର୍ବ ଆତ୍ମା ପତିତ ତମ ପ୍ରଧାନ ହେଇଯାଇଛନ୍ତି, ପାଞ୍ଚ ବିକାର ରୂପୀ ମାୟା ରାବଣର କବଳିତ ହୋଇ। ତେଣୁ ପ୍ରଥମେ ଆତ୍ମାମାନଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରାପ୍ତ କରାଇବା ପାଇଁ ଆତ୍ମସ୍ମୃତି ଜାଗ୍ରତ କରାଇବାର ଅଛି। ଏଇ ଦୁଃଖଧାମକୁ ସୁଖଧାମରେ ପରିଣତ କରିବାକୁ ହେବ। ଏହାଦ୍ୱାରା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଇପାରିବ, ବାସ୍ତବିକ ଶାନ୍ତି ପାଇପାରିବେ ସମସ୍ତେ। ବାକି ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଗଲେ ଶାନ୍ତି ପ୍ରାପ୍ତ ହେଇପାରିବ, ତାହା ନୁହେଁ। ଆତ୍ମାର ସ୍ୱଧର୍ମ ହିଁ ଶାନ୍ତ। ତେଣୁ ପ୍ରଥମେ ଆତ୍ମନିଶ୍ଚୟ ହେବା ଦରକାର, ଆତ୍ମସ୍ମୃତି ଜାଗ୍ରତ ହେବା ଦରକାର। ଭଗବାନ ଆସିଛନ୍ତି ଭାଗ୍ୟ ବାଣ୍ଟିବା ପାଇଁ, ତେଣୁ ସମସ୍ତଙ୍କ ଉପରେ ଦୟା କରିବା ଦରକାର। ବର୍ତ୍ତମାନ ସମାଜରେ ଦାନ ଧ୍ୟାନ ଆଦି କରୁଛନ୍ତି ସମାଜ କଲ୍ୟାଣ ନିମନ୍ତେ, ହେଲେ ଭାବନାର ସହିତ କର୍ତ୍ତବ୍ୟ କମ ଆଉ ପ୍ରଚାର ପ୍ରସାର ଅଧିକ ହେଇ ଚାଲିଛି। ଥରେ ଦୁଇ ଜଣ ବନ୍ଧୁ ଭ୍ରମଣ କରୁ କରୁ ସଞ୍ଜ ହେଇ ଆସିଲା। ସେମାନେ ଏକ ମନ୍ଦିର ପ୍ରାଙ୍ଗଣରେ ବସିଗଲେ ଏବଂ ଗପସପ କଲେ, କାରଣ ଆକାଶରେ ମଧ୍ୟ କଳା କଳା ବାଦଲ ଘୋଟିଥିଲା। କେଉଁ ସମୟରେ ଅଚାନକ ବର୍ଷା ହେବାର ସମ୍ଭାବନା ମଧ୍ୟ ଥିଲା। ସେହି ସମୟରେ ଆଉ ଜଣେ ଆସି ପହଞ୍ଚିଗଲେ ଏବଂ ତାଙ୍କ ସହିତ ଗପରେ ମଧ୍ୟ ସାମିଲ ହେଇଗଲେ। ମେଘ ବର୍ଷିବାକୁ ଲାଗିଲା। ତେଣୁ ସେଦିନ ରାତିରେ ସମସ୍ତଙ୍କୁ ସେହି ମନ୍ଦିର ପ୍ରାଙ୍ଗଣରେ ହିଁ ରହିବାକୁ ପଡ଼ିଲା। ତୃତୀୟ ବ୍ୟକ୍ତି ଜଣକ କହିଲେ, ମୋତେ ଭୋକ ଲାଗିଲାଣି। ପ୍ରଥମ ଏବଂ ଦ୍ୱିତୀୟଙ୍କୁ ମଧ୍ୟ ଭୋକ ଦେଖାଉଥାଏ। ସେମାନେ ମନସ୍ଥ କଲେ, ଯାହା ସାଥିରେ ଆଣିକିରି ଆସିଛନ୍ତି ମିଳିମିଶି ବାଣ୍ଟି କୁଣ୍ଟି ଖାଇବା। ପ୍ରଥମ ବ୍ୟକ୍ତି 3ଟି ରୁଟି ଏବଂ ଦ୍ୱିତୀୟ ବ୍ୟକ୍ତି 5ଟି ରୁଟି ଆଣିଥିଲେ। ହେଲେ 8ଟିକୁ 3 ଜଣ କିପରି ବାଣ୍ଟି ଖାଇପାରିବେ? ପ୍ରଥମ ବ୍ୟକ୍ତି କହିଲେ, ପ୍ରତ୍ୟେକ ରୁଟିକୁ 3 ଖଣ୍ଡ କରି ଭାଗ କଲେ 24 ଖଣ୍ଡ ହେବ ଏବଂ ସମସ୍ତେ ସମାନ 8 ଖଣ୍ଡ ଲେଖାଏଁ ମଧ୍ୟ ବାଣ୍ଟି ଖାଇପାରିବା। ତାହା ହିଁ ହେଲା। ରାତି ପାହିଲା। ତୃତୀୟ ବ୍ୟକ୍ତି ଯିବା ପାଇଁ ବାହାରିଲେ ଏବଂ ନିଜ ଗନ୍ତବ୍ୟ ସ୍ଥଳରେ ବାହାରିଲେ ଯିବା ପାଇଁ। ଖୁସି ହୋଇ 8ଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଥମ ଏବଂ ଦ୍ୱିତୀୟ ବ୍ୟକ୍ତିଙ୍କୁ ଦେଇ କହିଲେ, 2 ଜଣ ବାଣ୍ଟି ନେବ। ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତିଙ୍କୁ କହିଲେ, ମୁଁ ତ 3ଟି ରୁଟି ଆଣିଥିଲି ଆଉ ତୁମେ 5ଟି ରୁଟି ଆଣିଥିଲ, ତେଣୁ ତୁମେ 5ଟି ସ୍ୱର୍ଣ୍ଣ ମୁଦ୍ରା ନିଅ, ମୁଁ 3ଟି ନେଉଛି। ହେଲେ ଦ୍ୱିତୀୟ ବ୍ୟକ୍ତି ଏହା ମାନିବାକୁ ନାରାଜ, କହିଲେ, ନା ନା, 2 ଜଣ ସମାନ ବାଣ୍ଟି ନେବା। ଶେଷରେ ମନ୍ଦିରର ପୂଜକଙ୍କ ପାଖକୁ ସମାଧାନ ପାଇଁ ସେମାନେ ଗଲେ। ପୂଜକ କହିଲେ, ମୁଦ୍ରା ମୋ ପାଖରେ ଥାଉ, କାଲି ପ୍ରଭାତରୁ ମୁଁ ତୁମକୁ ଏ ବିଷୟରେ କିଛି ନିର୍ଣ୍ଣୟ ଶୁଣାଇବି। ରାତ୍ରିରେ ପ୍ରଭୁଙ୍କୁ ଏହି କଥା ଜଣାଇ ପୂଜକ ଶୋଇଗଲେ। ସ୍ୱପ୍ନରେ ପୂଜକ ଦେଖିଲେ ପ୍ରଭୁ ତାଙ୍କୁ ଉଚିତ ନିର୍ଣ୍ଣୟ ଶୁଣାଉଛନ୍ତି। ପ୍ରଭୁଙ୍କର ଯୁକ୍ତି ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପ୍ରଭୁ କହିଲେ, ପ୍ରଥମ ବ୍ୟକ୍ତି ଗୋଟିଏ ମୁଦ୍ରା ପାଇଁ ହକଦାର, ବାକି ଦ୍ୱିତୀୟ ବ୍ୟକ୍ତିଙ୍କୁ 7ଟିର ଅଧିକାର ମିଳିବା ଉଚିତ। ପୂଜାରୀଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ପଚାରିଲେ, ପ୍ରଭୁ, ଏହା କିପରି ସମ୍ଭବ? ପ୍ରଭୁ ବୁଝାଇଦେଲେ, ପ୍ରତ୍ୟେକ ରୁଟି 3 ଖଣ୍ଡ ହେଲା ଏବଂ ସମସ୍ତ 8 ଖଣ୍ଡ ଲେଖାଏଁ ଖାଇଲେ। ପ୍ରଥମ ବ୍ୟକ୍ତିଙ୍କର 3ଟି ରୁଟି ଥିଲା, ଅର୍ଥାତ୍ 9 ଖଣ୍ଡ ହେଲା। ସେ ତ ନିଜେ 8 ଖଣ୍ଡ ଖାଇଲେ, ଖଣ୍ଡିଏ ପ୍ରଦାନ କଲେ, ତେଣୁ ତାଙ୍କର ଗୋଟିଏ ମୁଦ୍ରା ପ୍ରାପ୍ୟ। ବାକି ଦ୍ୱିତୀୟ ବ୍ୟକ୍ତି 5ଟି ରୁଟି ଦେଇ ଆଣିଥିଲେ, ତାଙ୍କର 15 ଖଣ୍ଡ ହେଲା। ସେ ମଧ୍ୟ ଖାଇଲେ 8 ଖଣ୍ଡ ଏବଂ ବାକି ରହିଲା 7 ଖଣ୍ଡ ସେ ପ୍ରଦାନ କଲେ, ତେଣୁ 7 ଗୋଟି ସ୍ୱର୍ଣ୍ଣ ମୁଦ୍ରାର ଅଧିକାରୀ ସେ। ଏଇଥିରୁ ପ୍ରମାଣିତ ହୁଏ ବା ସ୍ପଷ୍ଟ ରୂପରେ ଜଣାପଡ଼େ କର୍ମର ସୂକ୍ଷ୍ମ ଗତିର ରହସ୍ୟ। ଏବେ ଦୟାସାଗର ପରମାତ୍ମା ଆସି କହୁଛନ୍ତି, ପ୍ରଥମେ ନିଜ ଉପରେ ଦୟା କର, ତାପରେ ତୁମର କର୍ତ୍ତବ୍ୟ ହେଲା ନିଜର ପରିବାର, ବନ୍ଧୁବର୍ଗ ଇତ୍ୟାଦିଙ୍କୁ ସ୍ୱର୍ଗକୁ ଯିବାର ଉଚିତ ରାସ୍ତା ବତେଇବା। ସେଥିପାଇଁ ସେମାନଙ୍କୁ ମଧ୍ୟ ଯୋଗ୍ୟ କରିବା ପାଇଁ ପୁରୁଷାର୍ଥ କରିବା ଦରକାର। ମାତା ପିତା ଅର୍ଥାତ୍ ବ୍ରହ୍ମା ବାବା ଏବଂ ଜଗଦମ୍ବା ମାତେଶ୍ୱରୀ, ତାଙ୍କୁ ଅନୁକରଣ କରିବା ଦରକାର। କିଭଳି ସେମାନେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ଉଚିତ ମାର୍ଗରେ ଚାଲି ନିଜକୁ ଭାଗ୍ୟବାନ ବା ନମ୍ବର 1 ପଦର ଅଧିକାରୀ ହୋଇପାରିଲେ। ଏହାଦ୍ୱାରା ତୁମେ ଶିବାଳୟର ମାଲିକ ହୋଇଯିବ। ସାଧୁ ସନ୍ନ୍ୟାସୀ ଶାନ୍ତି ପାଇବା ପାଇଁ ଘର ସଂସାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି, ପବିତ୍ର ରହୁଛନ୍ତି। ହେଲେ ତୁମମାନଙ୍କୁ 21 ଜନ୍ମ ସୁଖ ଶାନ୍ତି ପ୍ରାପ୍ତି ହେଉଛି କେବଳ ଏହି ଅନ୍ତିମ ଜନ୍ମ ପବିତ୍ର ରହିବା ଦ୍ୱାରା। ତେବେ ଏଭଳି ଶ୍ରେଷ୍ଠ ସଉଦା ଆଉ କେଉଁଠାରେ ମିଳିପାରିବ? ତେବେ ତ ଏହି ଗୋଟିଏ ଜନ୍ମ ପବିତ୍ର ରହିବା ନିହାତି ଦରକାର। ଏଥିପାଇଁ ପ୍ରତିଜ୍ଞା ମଧ୍ୟ କର, ଏଇ ନର୍କ ପତିତ ଦୁନିଆରୁ ନିଜର ମନକୁ ହଟେଇ ନିଅ। ଶିବ ବାବା ତୁମ ପାଇଁ ଶିବାଳୟ ସ୍ଥାପନା କରୁଛନ୍ତି, ଅର୍ଥାତ୍ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆ ସ୍ଥାପନା କରୁଛନ୍ତି, ଯେଉଁଠାରେ ତୁମେ ଚୈତନ୍ୟରେ ଦେବୀ ଦେବତା ରୂପରେ ରାଜତ୍ୱ କରିବ। କର୍ମଧନ୍ଦା ଆଦି କରି ବାବା ଏବଂ ସ୍ୱର୍ଗକୁ ମନେ ପକେଇବା ଦ୍ୱାରା ସତ୍ୟଯୁଗୀ ରାଜପଦର ତିଳକ ମିଳିଯିବ, ଅର୍ଥାତ୍ ଶିବାଳୟର ମାଲିକ ହେଇଯିବ। ଗୀତରେ ଗାଉଛ ନା, ତୁମ୍ହି ହୋ ମାତା ପିତା ତୁମ୍ହି ହୋ, ତୁମ୍ହି ହୋ ବନ୍ଧୁ ସଖା ତୁମ୍ହି ହୋ। ତେଣୁ ଦେହ ତଥା ଦେହର ସର୍ବ ସମ୍ବନ୍ଧ ଗୁଡ଼ିକୁ ଭୁଲି ଅଶରୀରୀ ଆତ୍ମା ହେବାର ଅଭ୍ୟାସ କରିବାକୁ ହେବ। ଶିବ ବାବାଙ୍କ ଠାରୁ ଶ୍ରୀମତ ନେଇ ପ୍ରତ୍ୟେକ ପାଦରେ ସେଥିରେ ଚାଲିବାକୁ ହେବ। ଶ୍ରେଷ୍ଠ ହେବାର ଏହି ପାଠ ପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବା ଦରକାର। ଦୃଢ଼ ସଂକଳ୍ପ କରିବାକୁ ହେବ ଯେ ରାତି ଦିନ ଏକମାତ୍ର ବାବାଙ୍କର ୟାଦରେ ହିଁ ରହିବି ଏବଂ ବାବା ଯାହା କହିବେ ତାହା ନିଶ୍ଚିନ୍ତ କରିବି, ଅର୍ଥାତ୍ ସେହି ଅନୁସାରେ ମୁଁ ନିଜକୁ ଚଲେଇବି। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ, ଖରାପ କଥା ଚିନ୍ତା ମଧ୍ୟ କର ନାହିଁ କି ଖରାପ କାମ କର ନାହିଁ। ଶିବ ବାବା ବରଦାନ ଦେଉଛନ୍ତି, ଏକମାତ୍ର ପରମଜ୍ୟୋତିଙ୍କ ନିକଟରେ ପତଙ୍ଗ ସମ ହୋଇ ନିଜକୁ ଝାସ ଦେଉଥିବା କୋଟିକ ଭିତରେ କେହି ଶ୍ରେଷ୍ଠ ଆତ୍ମା ହୁଅ। ଏଠାରେ ଝାସ ଦେବାର ଅର୍ଥ ହେଲା ବାବାଙ୍କର ହେଇଯିବା ଏବଂ ସମ୍ପୂର୍ଣ୍ଣ ପବିତ୍ର ହେଇଯିବା। ବାବାଙ୍କର ମିଳନର ଏବଂ ସର୍ବପ୍ରାପ୍ତିର ମୌଜରେ ରହିବା ହିଁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ବିଶେଷତା ଅଟେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।